ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ସକ୍ରିୟ ହେଲେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଗତକାଲି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମ୍ବା ରେଞ୍ଜର ବେଲିଆପାଳ ଗାଁ କ୍ଲବ ଘରୁ ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଯୁବକମାନେ। ଉଦ୍ଧାର ବଜ୍ରକାପ୍ତାର ଓଜନ ପ୍ରାୟ 4 କିଲୋ ହେବ ଏବଂ ତା'ର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ବନ ବିଭାଗ ସୂଚନା ଦେଇଛି। ଏହି ବଜ୍ରକାପ୍ତାକୁ ସ୍ଥାନୀୟ ଯୁବକମାନେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଏହି ଜୀବନ୍ତ ବଜ୍ରକାପ୍ତାଟି କ୍ଲବ ଘର ମଧ୍ୟକୁ କିପରି ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। କେହି ଦୁର୍ବୃତ୍ତ ଏହି ବଜ୍ରକାପ୍ତାକୁ ଚାଲାଣ କରିବା ପାଇଁ ରଖିଥିବା ବେଳେ ଲକଡାଉନ୍ ସଟଡାଉନ୍ ଯୋଗୁଁ ଚାଲାଣ କରି ନ ପାରି କ୍ଲବ ଘରେ ଛାଡ଼ି ଦେଇଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଇ କିଛି ଦିନ ତଳେ ସେଇ ବଡ଼ମ୍ବା ରେଞ୍ଜରୁ ଏସ୍ଟିଏଫ୍ ଦ୍ୱାରା ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଥିଲା। ବନ ବିଭାଗ ଏହାର ଟେର୍ ପାଇନଥିଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଆଠଗଡ଼ ବନଖଣ୍ଡରେ ଏବେ ବି ବଜ୍ରକାପ୍ତା ଚୋରା ଚାଲାଣକାରୀ ଦଳ ସକ୍ରିୟ ରହିଛନ୍ତି। ବିଭିନ୍ନ ସମୟରେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଧରାଯାଇ ଜେଲ୍ ପଠାଯାଇ ସାରିଥିବା ବେଳେ ବଜ୍ରକାପ୍ତା ଚୋରା ଚାଲାଣ ଥମୁନଥିବା ବନ ବିଭାଗର ପାରିଲା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବେ ଏହି ଘଟଣାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ।